ମଣିଷର ପ୍ରାୟ 4-5ଟା ଖରାପ ଆଦତ ଅଛି। 4-5ଟା ଖରାପ ଆଦତ କହିପାରିନି, ଯେତେଟା ସମ୍ଭବ ହେବ ସେଇ ଭିଡ଼ିଓରେ ମୁଁ ସେଥିରେ କହିବି। ଫାର୍ଷ୍ଟ ହେଉଛି ମଣିଷର କମ୍ପାରିଜନ୍, ମାନେ ନେଭର କମ୍ପେୟାର ୱିଥ୍ ଏନିୱାନ୍ ଏଲ୍ସ। କାହା ସହିତ ଆପଣ ସମାନ ତୁଳନା କରନ୍ତୁନି, କାହା ସହିତ ଆପଣ କମ୍ପେୟାର କରନ୍ତୁନି। ସବୁ ପଟେ ଆପଣ ଚାରିପଟେ ମହାରଥ ଅଛନ୍ତି ଯେ ଭଲ ଭଲ କାମ କରୁଛନ୍ତି, ଆପଣଠୁ ଭଲ କାମ କରୁଛନ୍ତି। ଆପଣ ତାଙ୍କୁ ଦେଖିକି କେତେବେଳେ ଆପଣ ଭାବନ୍ତୁନି ଆପଣ ସେ କାମ କରିପାରିବେନି। ଆପଣ ବି କରିପାରିବେ, ସିଏ ସେମିତି କରିପାରିବେନି। ଆପଣ କେବେ ବି ଏମିତି ଭାବନ୍ତୁନି, ନିଜ ଉପରେ ବିଲିଭ୍ କନଫିଡେନ୍ସ ରଖନ୍ତୁ, ଆପଣ ନିଶ୍ଚିତ କରିପାରିବେ। ନମ୍ବର 2, ଆପଣ ଯେକୌଣସି କାମ କରନ୍ତୁ କେତେବେଳେ ଅଧା ଅଧାର କାମ କରନ୍ତୁ, ସେ କାମ ଆପଣ ପୁରା କରନ୍ତୁ। ଯେକୌଣସି ଧର ସପୋଜ ଗୋଟେ ବର୍ଷ ଏ କାମ କଲି, ଆଉ ଗୋଟେ ସେ ବର୍ଷ କାମ କଲି, ଭଲ ଲାଗିଲାନି ଛାଡ଼ିଦେଲି, ଏମିତି ଆମକୁ ସକ୍ସେସ୍ ମିଳେ, କେବେ ସକ୍ସେସ୍ ମିଳେ ନାହିଁ। ଆପଣ ଯେଉଁ କାମ କରନ୍ତୁ କାହିଁକିନା ଆପଣ ଯେଉଁ କାମ ଲକ୍ଷ୍ୟ ଅଛି ନା କାହିଁକି ଫୋକସ୍ କରନ୍ତୁ, ସେଇ କାମ କରନ୍ତୁ। ଅଧା ଅଧାର କାମ କରନ୍ତୁନି, ଅଧା ଅଧା କାମ ବହୁତ ଖରାପ। ମଣିଷର ଏମିତି କିଛି ଆଦତ ଯେ ଆପଣଙ୍କୁ ମଣିଷକୁ ଡାଉନ୍ କରିଦେଉଛି ଆଉ ତାଙ୍କ